ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ ଏବେ ନିଜର କରେଣ୍ଟ ସିଚୁଏସନରେ ଖୁସି ଅଛନ୍ତି କି? ଟିକେ ନିଜକୁ ପଚାରି ଭାବନ୍ତୁ। ଯାହା ବି ଆପଣଙ୍କର ଚାଲିଛି ଆପଣଙ୍କ ଲାଇଫରେ, ଆପଣଙ୍କର ସରାଉଣ୍ଡିଙ୍ଗସରେ ଯାହା ଚାଲିଛି, ଆପଣ ସେଥିରେ ଖୁସି ଅଛନ୍ତି କି? ଯଦି ଖୁସି ଅଛନ୍ତି, ତାହେଲେ ତ ଭଲ କଥା। ଆପଣ ସେଇଟା ବଜାୟ ରଖନ୍ତୁ। ଯେଉଁ ବି ମୁଡ଼ରେ ଅଛନ୍ତି, ଯେଉଁ ବି ମାଇଣ୍ଡସେଟ୍ରେ ଅଛନ୍ତି, ଯେଉଁ ବି ଖୁସିରେ ଅଛନ୍ତି, ସେ ଖୁସିଟା ବଜାୟ ରଖନ୍ତୁ। କିନ୍ତୁ ଯଦି ଆପଣ ଖୁସି ନାହାନ୍ତି, ଯଦି କିଛି ଜିନିଷ ସରାଉଣ୍ଡିଙ୍ଗରେ ଏମିତି ଚାଲିଛି ଯେଉଁଟା ଆପଣ ମନକୁ ଖଟକୁଛି, ତାହେଲେ ଆମର ଆପେ ଆପେ କମ୍ପ୍ଲେନ୍ ବାହାରିଯାଏ ସେ ଜିନିଷ ପ୍ରତି କି କାହିଁ ଏ ଜିନିଷଟା କାହିଁ ଏମିତି ହେଉଛି, ଏଇଟା ମୋ ନସିବରେ କାହିଁ ହେଉଛି, ଏମିତି ମୋ ସାଥିରେ କାହିଁ ହେଉଛି। ତ ଏମିତି ବିଭିନ୍ନ କମ୍ପ୍ଲେଣ୍ଟସ୍ ଗୁଡ଼ା ଆସେ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବା ଦରକାର କି ଆମେ ଯଦି କମ୍ପ୍ଲେଣ୍ଟ କରିବୁ, ତାହେଲେ ସିଚୁଏସନ୍ସ ଏମିତି ଜେନେରେଟ୍ ହେବ ଯାହାଦ୍ୱାରା କି ଆମର କମ୍ପ୍ଲେଣ୍ଟସ୍ ବଢ଼ି ବଢ଼ି ଚାଲିବ। ଏ ଟୋଟାଲ ୟୁନିଭର୍ସଟା ଗୋଟେ ମିରର ଭଳିଆ, ଗୋଟେ ଦର୍ପଣ ଭଳିଆ। ଆପଣ ଯଦି ଖୁସି ରହିବେ, ତାହେଲେ ସେ ଦର୍ପଣ ଖୁସି ହିଁ ଦେଖେଇବ। ଆପଣ ଯଦି ଦୁଃଖ ରହିବେ, ଦର୍ପଣ ଦୁଃଖ ଦେଖେଇବ। ଆପଣ ଯଦି କମ୍ପ୍ଲେଣ୍ଟ କରିବେ, ତାହେଲେ ଦର୍ପଣ କମ୍ପ୍ଲେଣ୍ଟ ହିଁ ଦେଖେଇବ। ତା ମାନେ ସିଚୁଏସନ୍ସ ବେଶୀ ଆସିବ କମ୍ପ୍ଲେଣ୍ଟ କରିବାକୁ। ତ ଆପଣ ଏମିତି କମ୍ପ୍ଲେଣ୍ଟ କରୁଥିବେ, ଜିନିଷ ବେଶୀ ଖରାପ ହେଇ ହେଇ ଚାଲିଥିବ, ପୁଣି କମ୍ପ୍ଲେଣ୍ଟ ବଢ଼ୁଥିବ। ସେମିତି ହେଲେ ଆମର ଆଙ୍ଗଜାଇଟି ବି ବଢ଼ି ବଢ଼ି ଚାଲିବ, କାହିଁକିନା କମ୍ପ୍ଲେଣ୍ଟ କରିବାକୁ କାହାକୁ ଭଲ ଲାଗେନି। ଆପଣ ମୁଡ଼ ହିଁ ଖରାପ ହେଇଯାଏ କମ୍ପ୍ଲେଣ୍ଟ କଲାବେଳେ। ଆଙ୍ଗଜାଇଟି ବଢ଼ି ବଢ଼ି ଚାଲିବ ଆଉ ସେଇଟା ଗୋଟେ ସାଇକେଲ ହେଇକି ଚାଲିବ, ଗୋଟେ ଲୁପ୍ ହେଇକି ଚାଲିଥିବ। ଏଇଟା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆପଣ ସେ ସିଚୁଏସନରୁ ନିଜକୁ ଡିଟାଚ୍ ନ କରିଛନ୍ତି। କେବେ କେବେ ନା କେବେ ଯଦି ଏମିତି ହେବ ଯେ ବେଶୀ ଅସହାୟ ହେଇଯାଏ, ଆପଣ ଛାଡ଼ିଦେବେ, ଯାହା ହେଉଛି ହଉ, ଏମିତି କହିକି ଆପଣ ନିଜର ଅଲଗା କିଛି ଜିନିଷରେ ଫୋକସ୍ କରିବା ଆରମ୍ଭ କରିବେ। ତାପରେ ଆପେ ଆପେ ସେ ସିଚୁଏସନ୍ ମେ ବି ରିପେୟାର ହେଇଯିବ ଆପେ ଆପେ, ନହେଲେ ସେ ସିଚୁଏସନ୍ ବି ପଳେଇ ଯାଇପାରେ। ଏମିତିଆ ବି ହୁଏ। କିନ୍ତୁ ଆମର ରିଆକ୍ସନଟା ଯେଉଁଟା ହେଉଛି, ଆମ ସରାଉଣ୍ଡିଙ୍ଗସ୍ ଦେଖିକି ଯେଉଁ ରିଆକ୍ସନଟା ହେଉଛି, ସେ ରିଆକ୍ସନଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଗୋଟେ ଖରାପ ସିଚୁଏସନ୍ ଅଛି, ମୁଁ ଖରାପ ଭାବରେ ରିଆକ୍ଟ ନ କରିକି ସକାରାତ୍ମକତା ଭାବରେ ରିଆକ୍ଟ କାହିଁ ନ କରିପାରିବି? ଯଦି ମୁଁ ପଜିଟିଭଲି ରିଆକ୍ଟ କରିବା ଆରମ୍ଭ କଲି, ତାହେଲେ ମୁଁ କ'ଣ ଆଗ ଜିନିଷକୁ ଆକ୍ସେପ୍ଟ କରିଦେବି? ଯେଉଁ ସିଚୁଏସନଟା ହେଇଛି, ହଁ, ଯାହା ବି ଅଛି ସେଇଟା ଆମେ ଆକ୍ସେପ୍ଟ କରିଦେବା। କାହିଁକିନା ଆମେ ଚେଞ୍ଜ କରିପାରିବାନି ସିଚୁଏସନଟାକୁ ନା। ଯାହା ବି ଅବିକା ଅଛି, ସେଇଟା ମୁଁ ଯଦି ଚେଞ୍ଜ କରିପାରିନି, ସେଇଟା ମୁଁ ଆକ୍ସେପ୍ଟ କରିଦେବି। ଏହାଦ୍ୱାରା କ'ଣ ହେବ ନା, ମୋ ମୁଣ୍ଡର ଯେଉଁ ଆଙ୍ଗଜାଇଟି ଥାନ୍ତା, ଯଦି କମ୍ପ୍ଲେଣ୍ଟ ହେଇଥାନ୍ତା ମୋର, ମୋ ମୁଣ୍ଡର ଆଙ୍ଗଜାଇଟି ଆସିଥାନ୍ତା, ସେ ଆଙ୍ଗଜାଇଟିଟା ଆଉ ଆସିବନି। ମୁଣ୍ଡଟା ଟିକେ କାମ୍ ହେଇଯିବ। କାମ୍ ହେଲେ କ'ଣ ହେବ ନା, ଦୁଇଟା ଜିନିଷ ହେବ। ଆପଣ ଇଦର ସେ ସିଚୁଏସନରୁ କିଛି ପଜିଟିଭ୍ ବାହାର କରିବା ଆରମ୍ଭ କରିଦେଇ ପାରନ୍ତି କି କିଛି ଜିନିଷ ଆପଣଙ୍କୁ ଗ୍ରେଟଫୁଲନେସ୍ ର ଫ୍ରିକ୍ୱେନ୍ସିରେ ରହିବାକୁ ଆରମ୍ଭ କରିପାରେ। ସେଇଟା ଗୋଟେ। ସେକେଣ୍ଡ ସିଚୁଏସନ୍ କ'ଣ ନା, ଯେହେତୁ ଆପଣ ମୁଣ୍ଡଟା ଶାନ୍ତ ହେଇକି ରହିଲା, ଆପଣ ଗୋଟେ ସଲ୍ୟୁସନ୍ ମାଇଣ୍ଡସେଟ୍କୁ ପଳେଇବେ କି ହଁ, ଯଦି ଏମିତି ଅଛି, ତାହେଲେ ଆମେ କେମିତି ରିଜଲ୍ଭ କରିବା, ଏ ସିଚୁଏସନ୍ କେମିତି ଟ୍ୟାକଲ୍ କରିବା, କେମିତି ଫେସ୍ କରିବା, ଭଲରେ ଭଲରେ କେମିତି ଫେସ୍ କରି ସେଠୁ ରେଜଲ୍ଟ କେମିତି ବାହାର କରିବା। ଯଦି ଏଇ ପ୍ରକାର ମାଇଣ୍ଡସେଟ୍ରେ ଆମେ ଆଗକୁ ବଢ଼ି ଚାଲିବା, ଦେଖିବେ ବହୁତ ସାରା ଟାଇମ୍ରେ ସେ ସିଚୁଏସନ୍ର ଯେଉଁ ନେଗେଟିଭ୍ ଏନର୍ଜିଟା ଅଛି, ସେ ନେଗେଟିଭ୍ ଏନର୍ଜି ଆପେ ଆପେ ଡିସିପେଟ୍ ହେଇଯିବ। ସେ ଏନର୍ଜି ହିଁ ପଳେଇବ, ନେଗେଟିଭିଟି ହିଁ ପଳେଇବ। କାହିଁକିନା ଆପଣ ନିଜେ ନେଗେଟିଭ୍କୁ ଆସୋସିଏଟ୍ କରୁନାହାନ୍ତି ନା, ସେ ସିଚୁଏସନ୍କୁ ନେଗେଟିଭ୍ରେ ଆସୋସିଏଟ୍ କରୁନାହାନ୍ତି। ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି ସେ ସିଚୁଏସନ୍ରେ ପଜିଟିଭ୍ଟା କ'ଣ ଅଛି। ତାହେଲେ ଯେଉଁ ପ୍ରିନ୍ସିପଲ୍ଟା ଅଛି ଯେ, ଯେଉଁ ମିରର ପ୍ରିନ୍ସିପଲ୍ଟା ଅଛି କି ଯଦି ମୁଁ ପଜିଟିଭ୍ ଦେଖିବା ଆରମ୍ଭ କରିବି, ତାହେଲେ ମିରର ଆହୁରି ପଜିଟିଭ୍ ଦେଖିବା ଆରମ୍ଭ କରିବ। ତ ମୁଁ ସେଇ ସିଚୁଏସନ୍ରେ ମେ ବି ଆହୁରି ବେଶୀ ପଜିଟିଭ୍ ଦେଖିବା ଆରମ୍ଭ କରିକି ସେଥିରେ ସଲ୍ୟୁସନ୍ ବି ବାହାର କରିଦେଇପାରେ। ଏମିତି ମୋ ଲାଇଫ୍ରେ ବହୁତ ଟାଇମ୍ ହେଇଛି କି ଯଦି ମୁଁ ଗୋଟେ ସିଚୁଏସନ୍କୁ ନେଗେଟିଭଲି ରିଆକ୍ଟ କଲି, ତାହେଲେ ସେ ସିଚୁଏସନ୍ ଆହୁରି ଖରାପ ହେଇ ହେଇ ଚାଲିଥିବ। ମୁଁ କମ୍ପ୍ଲେନ୍ କରି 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 ଚାଲିଥିବି, ସିଚୁଏସନ୍ ଖରାପ ହେବ ଆଣ୍ଡ ଲାଷ୍ଟକୁ ଏମିତି ହେବ ଯେ ମୁଁ ପୂର୍ବରୁ ଭାବିଥିବି, ଯଦି ମୁଁ କମ୍ପ୍ଲେନ୍ ନ କରିଥାନ୍ତି, ମେ ବି ସିଚୁଏସନ୍ ଏତେ ଖରାପ ନ ହେଇପାରିଥାନ୍ତା। ଏମିତି ବି ମୁଁ ଦେଖିଛି। ନହେଲେ ଯଦି ସିଚୁଏସନ୍କୁ ମୁଁ ଯଦି ରେସ୍ପଣ୍ଡ କଲି ପଜିଟିଭଲି, ହଁ, ଗୋଟେ ସିଚୁଏସନ୍ ହେଇଛି, ଏଇଥିରେ ମୁଁ ପ୍ଲସ୍ କ'ଣଟା ଦେଖିପାରୁଛି ଆଉ ଏଇ ସିଚୁଏସନ୍କୁ ମୁଁ ୟୁଜ୍ କେମିତି କରିପାରିବି ମୋ ପାଇଁ। ଏ ସିଚୁଏସନ୍, ଧର ଗୋଟେ ନେଗେଟିଭ୍ ସିଚୁଏସନ୍ ଅଛି, କିଛି ନା କିଛି ଆପଣଙ୍କୁ ତ ଶିଖିବାକୁ ମିଳିବ ନା, ଶିକ୍ଷାଟା ତ ମିଳିବ ନା। ଯେତେବେଳେ ଆପଣ ସେ ଶିକ୍ଷା ଆପଣ ଏମିତି ନଜରିଆରେ ଦେଖିବେ ଯେ ମୁଁ କ'ଣ ଶିଖୁଛି, ତାହେଲେ ସେଠି ନେଗେଟିଭ୍ ମିନିଂ ଆଉ ରହିବନି ସେ ସିଚୁଏସନ୍ରେ। ତ ଆପଣ ସେ ସିଚୁଏସନ୍କୁ ୟୁଜ୍ କରିଦେଲେ ଆପଣ ନିଜ ପାଇଁ। ତ ଆପଣ ଯଦି ନିଜ ପାଇଁ ୟୁଜ୍ କରିଦେଲେ, ଆପଣ ଶିକ୍ଷାଟା ବି ପାଇଯିବେ, ସେ ସିଚୁଏସନ୍ ରିଜଲ୍ଭ ବି ହେଇଯିବ, ନହେଲେ ସିଚୁଏସନ୍ ଆପେ ଆପେ ଠିକ୍ ହେଇଯିବ। ତ ଏମିତି ଦେଖିବା ଆରମ୍ଭ କରିବା କି ଯେକୌଣସି ସିଚୁଏସନ୍ ଆମର ଆସୁଛି, ସେ ସିଚୁଏସନ୍କୁ ମୁଁ କେମିତି ମୋର ଆଗକୁ ବଢ଼ିବା ପାଇଁ, ମୋର ଶିକ୍ଷା ପାଇଁ ମୁଁ ସେଇଟାକୁ କେମିତି ୟୁଜ୍ କରିପାରିବି। ଯଦି ମୁଁ ନେଗେଟିଭଲି ୟୁଜ୍ କଲି, ମୁଁ ସେଇଠୁ କିଛି ଶିଖିବିନି, ମୁଁ ଖାଲି କମ୍ପ୍ଲେନ୍ କରୁଥିବି। ଯଦି ପଜିଟିଭଲି ମୁଁ ସେ ସିଚୁଏସନ୍ ଦେଖିବା ଆରମ୍ଭ କଲି, ତାହେଲେ ସେଠୁ କିଛି ଶିକ୍ଷା ମୋତେ ମିଳିଯାଇପାରେ। ଆଶା କରୁଛି ଏ ଯେଉଁ ଜିନିଷଟା କହିଲେ, ଆପଣଙ୍କ ମାଇଣ୍ଡସେଟ୍ ଉପରେ ଏଇଟା କିଛି ପ୍ରଭାବ ପକାଇବ ଆଉ ଆପଣଙ୍କୁ କିଛି ନା କିଛି ଲାଭ ଦେବ। ରହୁଛି, ନମସ୍କାର।